ରଖନି ରଖନି ମା ଥାଉ ଗୁଆ ଘିଅ ଛାଡି ମିଳିବ ଏକ ନମ୍ବର ମାର୍କେଟରେ ଗୁଆ ଘିଅ ମିଳିଲାନି ଭାଇ ରହିବନି ଯିବା ତମେ କେତେ କିଣିଲା ବୋଲି ଆମେ ଦେଖୁଛୁ ବାପା ଶାଢୀ ଗୋଟେ ଛାଡିକି ଗଲି କି କୋଉ ଶାଢୀ ମୁଁ ଏଠି ଛାଡିକି ଗଲି ପରା ଶାଢୀ ଗୋଟେ ମୋର ଛାଡିକି ଗଲି ବାପା ନୂଆ ଶାଢୀ ଆମେ କଣ ଚୋର ନେଲେ ଯୋଉ ଗୋଟେ 400 ତମେ ରେଟ୍ ଛଡିଲ ଧର୍ମ